ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛେଚା ଆମ୍ବର ଆଚାର। ମାତ୍ର 2 ଦିନ ଭିତରେ ଏଇ ଆଚାରଟି ପ୍ରସ୍ତୁତ ହେଇଯିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଏହାକୁ ଆପଣ ବର୍ଷେ ପର୍ଯ୍ୟନ୍ତ ସାଇତିକି ରଖିପାରିବେ, ଯଦି ସବୁ ଟିପ୍ସ ଫଲୋ କରିବେ। ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏବେ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ଆଚାରର ମସଲା ତିଆରି କରିନେବା। ସେଥିପାଇଁ ମୁଁ ଏଠି ନେଇଛି 2 ବଡ଼ ଚାମଚ ପାନମଧୁରୀ, ତାପରେ ଗୋଟେ ବଡ଼ ଚାମଚ ଜିରା ଆଉ ଗୋଟେ ଛୋଟ ଚାମଚ ମେଥି। ମେଥି ଆମେ ବେଶୀ ଦବାନି, ମେଥି ଦେଲେ ଆଚାର ଟିକେ ପିତା ଲାଗିବ, ସେଥିପାଇଁ ଅଳ୍ପ ମେଥି ଦେବେ। ତାପରେ ଗ୍ୟାସର ଫ୍ଲେମକୁ ଅନ୍ କରିବେ ଆଉ ସ୍ଲୋ ଫ୍ଲେମରେ ଏହାକୁ ଅଳ୍ପ ଭାଜି ନେବା। ଲଗାତାର ଗୋଳଉଥିବେ। ଯେତେବେଳେ ଜିରା ଫୁଟିବା ଷ୍ଟାର୍ଟ କରିବ ଆଉ ମସଲାରୁ ବଢିଆ ବାସ୍ନା ଆସିବ, ଜାଣିଯିବେ ଯେ ମସଲା ହେଇଗଲା ବୋଲି। ତାପରେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବେ। ଏଠି ମୁଁ ନେଇଛି 4 ବଡ଼ ଚାମଚ ସୋରିଷ। ସୋରିଷକୁ ଭଲ ଭାବେ ଧୋଇକି ଖରାରେ ଶୁଖେଇ ଦେଇଛି। ସୋରିଷ ଭଲ ଭାବେ ଶୁଖି ଯାଇଛି। ସୋରିଷକୁ ଭାଜିବାନି, କେବଳ ଗରମ କଡେଇରେ ପକେଇକି ତାକୁ ଟିକେ ଗରମ କରିନେବା। ଯଦି ବି ସେଥିରେ ମଏଶ୍ଚର ଥାଏ, ସେଟା ଚାଲିଯିବ। ଏବେ ଦେଖନ୍ତୁ, ଆମର ମସଲା ପ୍ରସ୍ତୁତ ହେଇଗଲା। ଏବେ ଏହାକୁ ଗୋଟେ ପ୍ଲେଟରେ ରଖି ଥଣ୍ଡା କରିଦେବା। ତାପରେ ଗ୍ରାଇଣ୍ଡର ଜାରରେ ଦେଇକି ପାଉଡର କରିନେବା। ପୁରା ଫାଇନ ପାଉଡର କରିବେନି, ହାଲକା ଖଦଖଦଳିଆ ରଖିକି ପାଉଡର କରିନେବେ, ସେଥିରେ ଆଚାର ଖାଇବାକୁ ଭଲ ଲାଗିବ। ଏଠି ଦେଖନ୍ତୁ, ମସଲା ପ୍ରସ୍ତୁତ ହେଇଗଲା। ଏବେ ଏହାକୁ ସାଇଡରେ ରଖିବା। ତାପରେ କଡେଇ ଗରମ କରି ସେଥିରେ 200 ml ର ସୋରିଷ ତେଲ ବା ଗୋଟେ ମେଜରିଂ କପରେ ଫୁଲ ଗୋଟେ କପ୍ ତେଲକୁ ଦେଇ ଭଲ ଭାବେ ଗରମ କରିନେବା, ଯେପର୍ଯ୍ୟନ୍ତ ସେଥିରୁ ଧୂଆଁ ବାହାରିନି। ଏଠି ଦେଖନ୍ତୁ, ସୋରିଷ ତେଲରୁ ଭଲ ଭାବେ ଧୂଆଁ ବାହାରି ଆସିଲାଣି। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରି ତେଲକୁ ଥଣ୍ଡା ହେବାକୁ ରଖିଦବା। ତା ଭିତରେ ଚାଲନ୍ତୁ ଆମ୍ବକୁ ପ୍ରିପେୟାର କରିନେବା। ଏଠି ମୁଁ 600 ଗ୍ରାମର ତୋଟାପଲେଇ ଆମ୍ବ ନେଇଛି। ଆପଣ ଯେକୌଣସି ଖଟା ଆମ୍ବ ନେଇପାରିବେ। ପ୍ରଥମେ ଆମ୍ବକୁ ଭଲ ଭାବେ ଧୋଇ ନେବେ, ତାପରେ ଗୋଟେ ସଫା କପଡ଼ାରେ ତାକୁ ଭଲ କରି ପୋଛି ନେବେ, ଯେମିତିକି ଗୋଟେ ବୁନ୍ଦା ପାଣି ବି ଆମ୍ବରେ ନ ରୁହେ। ତାହେଲେ ଯାଇ ଆପଣ ଏଇ ଆଚାରକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ସାଇତିକି ରଖିପାରିବେ। ଯଦି ଟିକେ ବି ପାଣି ରହିଗଲା, ଆଚାର ବହୁତ ଜଲ୍ଦି ଖରାପ ହେଇଯିବ। ଆଉ ଦେଖନ୍ତୁ, ଆମ୍ବରେ ଯଦି ଏଇଭଳି କିଛି ଦାଗ ଥାଏ ବା କଳା କଳା କିଛି ଲାଗିଥାଏ, ତାକୁ କାଟିକି ବାହାର କରିଦେବେ। ପୁରା ପରିଷ୍କାର ଆମ୍ବ ନେବେ, ଜମାରୁ ବି ସେଥିରେ ଦାଗ ନଥିବ। ଆଉ ଦାଗ ଥିଲେ ତାକୁ କାଟିକି ବାହାର କରିଦେବେ। ତାପରେ ଯେମିତି ମୁଁ କାଟୁଛି ସେଇଭଳି କାଟି ନେବେ। କେବଳ ଆମେ ଟାକୁଆଟାକୁ ଫୋପାଡ଼ି ଦବା ଆଉ ତାର ସବୁ ଅଂଶକୁ କାଟିକି ବାହାର କରିଦବା। ତା ଭିତରେ ଆପଣ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ଆଉ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ। ଏଠି ଦେଖନ୍ତୁ, ଆମ୍ବକୁ ଏଇଭଳି ଆମେ ପତଳା ପତଳା କରି ସ୍ଲାଇସ୍ କରିନବା ଆଉ ତାପରେ ତାକୁ ଚପ୍ କରିନବା, ଚୁନ ଚୁନ କରିକି କାଟି ନବା, ଯେମିତିକି ଆମକୁ ତାପରେ ତାକୁ ଟିକେ ଛେଚିବା ପାଇଁ ସୁବିଧା ହବ। ଏଠି ଆମେ ହେମଦସ୍ତାରେ ଛେଚୁନାହାନ୍ତି। ଆପଣଙ୍କ ପାଖରେ ଯଦି ବଡ ହେମଦସ୍ତା ଥାଏ, ହେମଦସ୍ତାରେ ବି ଛେଚି ପାରିବେ, ନହେଲେ ଯଦି ଚପର ଥାଏ, ଚପରରେ ବି ଏହାକୁ ଚପ୍ କରିନେବେ। କିନ୍ତୁ ଏତେ ଆମ୍ବକୁ ଯଦି ଆମେ ହେମଦସ୍ତାରେ ଛେଚିବାକୁ ଯିବା, ତାହେଲେ ବହୁତ ଟାଇମ ଲାଗିବ। ତ ସେଥିପାଇଁ ଆମେ ଏହାକୁ ଗ୍ରାଇଣ୍ଡର ଜାରରେ ଇଜିଲି କରିପାରିବା। ଗ୍ରାଇଣ୍ଡର ଜାରକୁ ବି ଭଲ ଭାବେ ପରିଷ୍କାର କରି ଧୋଇ ସାରିଲା ପରେ ଖରାରେ ଶୁଖେଇ ନେବେ, ଯେମିତିକି ସେଥିରେ ପାଣି ନ ରୁହେ। ପାଣି ରହିଲେ ଆଚାର ଖରାପ ହବ। ଏବେ କାଟିକି ରଖିଥିବା ଆମ୍ବରୁ ଅଧା ଆମ୍ବ ଜାରରେ ଦେଇଦବା। ଏକାଥରକେ ସବୁ ଆମ୍ବ ଦେଇ ଚପ୍ କଲେ ଭଲ ଭାବେ ଚପ୍ ହବନି। ଏବେ ଗ୍ରାଇଣ୍ଡର ପଲ୍ସ ମୋଡରେ ରଖିକି ଅନ୍ ଅଫ୍ କରିକି ଚପ୍ କରିନେବା। ଏଠି ଦେଖନ୍ତୁ, ଏଇଟା ବଢିଆ ଭାବେ ଚପ୍ ହେଇଯାଇଛି। ଯଦି ସେଥିରେ ବଡ ବଡ ପିସ୍ ରହିଯାଇଥାଏ, ତାହେଲେ ଆଉ ଥରେ ପଲ୍ସ ମୋଡରେ ରଖି ଅନ୍ ଅଫ୍ କରିକି ଚପ୍ କରିନେବେ। ତ ଏଇଭଳି ଭାବେ ସବୁ ଆମ୍ବକୁ ମୁଁ ଚପ୍ କରି ନେଇଛି। ତାପରେ ଏଠି ମୁଁ 100 ଗ୍ରାମର କମ ରାଗ ଥିବା କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାକୁ ମଧ୍ୟ ଭଲ ଭାବେ ଧୋଇକି ତାକୁ ଗୋଟେ ସଫା କପଡ଼ାରେ ପୋଛି ନେଇଛି, ସେଥିରେ ଆଦୌ ବି ପାଣି ନାହିଁ। କଞ୍ଚା ଲଙ୍କାକୁ ଏଠି ଆମେ ଛୋଟ ଛୋଟ ଖଣ୍ଡ କରି କାଟି ନବା। ଆପଣ ଚାହିଁଲେ କଞ୍ଚା ଲଙ୍କାର କ୍ୱାଣ୍ଟିଟି ଅଧିକ ବି ନେଇପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର ବା କଞ୍ଚା ଲଙ୍କାର ଫ୍ଲେଭର ଦରକାର, ସେଇ ଅନୁସାରେ ନେବେ। ତାପରେ ଗ୍ରାଇଣ୍ଡର ଜାରରେ ଦେଇଦବା ଆଉ ପଲ୍ସ ମୋଡରେ ଅନ୍ ଅଫ୍ କରିକି ତାକୁ ମଧ୍ୟ ଚପ୍ କରିନବା। ଏଥିରେ ମୁଁ ଦେଇଛି 2 ବଡ଼ ଚାମଚ ଲୁଣ। ଖଟା ଆଚାର ଟିକେ ଲୁଣିଆ ହେଲେ ଖାଇବାକୁ ଭଲ ଲାଗେ। ତା ଛଡ଼ା ଲୁଣ ଟିକେ ଅଧିକ ହେଲେ ଆଚାର ବହୁତ ଦିନ ପର୍ଯ୍ୟନ୍ତ ଭଲ ବି ରୁହେ। ସେଥିରେ ଗୋଟେ ବଡ଼ ଚାମଚ ଦେଇଦବା ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଦେଇଦବା କାଶ୍ମୀରୀ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲେ ଆଚାରର କଲର ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଅଳ୍ପ ଦେଲେ ଆଚାରର କଲର ଭଲ ଆସିବ। ତାପରେ ସେଥିରେ ଦେଇଦେବା ହାଫ୍ ଛୋଟ ଚାମଚ କଳା ଜିରା, ହାଫ୍ ଛୋଟ ଚାମଚ ଜୁଆଣି ଆଉ ଅଳ୍ପ କିଛି ହେଙ୍ଗୁ। ହେଙ୍ଗୁ ଦେଲେ ଆଚାରରେ ବହୁତ ବଢିଆ ବାସ୍ନା ଆସିବ। ତାପରେ ସେଥିରେ ଆଚାର ମସଲା ଯୋଉ ଗୁଣ୍ଡ କରି ରଖିଥିଲେ, ତାକୁ ଦେଇଦେବା। ଏବେ ଏସବୁକୁ ଭଲ ଭାବେ ଚାମଚରେ ମିକ୍ସ କରିନେବା। ହାତ ଜମାରୁ ଲଗେଇବେନି, ଗୋଟେ ଚାମଚରେ ହିଁ ମିକ୍ସ କରିବେ। ଏଠି ଆଚାରକୁ ଯଦି ହାତରେ ଗୋଳେଇ ଦେବେ ନା, ତାହେଲେ ଆଚାର ବେଶୀ ଦିନ ଭଲ ରହିବନି। ତେଣୁ ତାକୁ ଗୋଟେ ଚାମଚ ଦ୍ୱାରା ହିଁ ଗୋଳେଇବେ। ତାପରେ ସୋରିଷ ତେଲକୁ ଗରମ କରି ରଖିଥିଲେ, ସେଟା ଥଣ୍ଡା ହେଇଗଲାଣି। ଏବେ ସେଥିରେ ଦେଇକି ଭଲ ଭାବେ ଗୋଳେଇ ନବା। ଏବେ ଆମର ରେଡି ହେଇଗଲା ଇନଷ୍ଟାଣ୍ଟ ଆଚାର। ଏହାକୁ ସାଙ୍ଗେ ସାଙ୍ଗେ ମଧ୍ୟ ଖାଇପାରିବେ। ଯେହେତୁ ଆମ୍ବକୁ ଆମେ ଛେଚି ନେଇଛନ୍ତି, ଏଇଟା ନରମ ଥାଏ। ଅଳ୍ପ ଟିକେ ଟେଷ୍ଟ କରିକି କହୁଛି, ବହୁତ ବଢିଆ ହେଇଛି। କିନ୍ତୁ ଏହାକୁ ଯଦି ଖରାରେ 2 ଦିନ ରଖି ସାରିଲା ପରେ ଖାଇବେ, ତାହେଲେ ଟେଷ୍ଟ ବହୁତ ବଢିଆ ଲାଗିବ, କାହିଁକି ନା ଆଚାରର ମସଲା ତେଲରେ ଜଳି ଯାଇଥାଏ। 2 ଦିନ ପର୍ଯ୍ୟନ୍ତ ଆମେ ଏହାକୁ ଖରାରେ ଦେଇଦବା। ଦେଖନ୍ତୁ, ମୁଁ ଏଠି 2 ଦିନ ପରେ ଦେଖଉଛି, ବହୁତ ବଢିଆ ଆମ୍ବ ଆଚାର ଆମର ରେଡି ହେଇଛି। ତେଲ ମଧ୍ୟ ଉପରକୁ ଉଠି ଆସିଛି। ଯଦି ତେଲର କ୍ୱାଣ୍ଟିଟି ଆପଣଙ୍କୁ କମ ଲାଗୁଥାଏ, ତାହେଲେ ଆଉ ଅଳ୍ପ କିଛି ସୋରିଷ ତେଲକୁ ଗରମ କରି ଥଣ୍ଡା କରିକି ଏଥିରେ ଦେଇପାରିବେ। ତେଲ ଅଧିକ ହେଲେ ଆଚାର ଅଧିକ ଦିନ ପର୍ଯ୍ୟନ୍ତ ଭଲ ରହିବ। ଏଠି ମୁଁ ଗୋଟେ ସଫା କାଚ ଜାର ନେଇଛି। ତାକୁ ଭଲ କରି ଧୋଇକି ଖରାରେ ଶୁଖେଇ ଦେଇଥିଲି। ଖରାରେ ପୁରା କାଚ ଜାରଟା ଶୁଖିଗଲା ପରେ ସେଥିରେ ଆମେ ଆଚାରକୁ ଭର୍ତ୍ତି କରି ପୁରା ଟାଇଟ୍ କରିଦବା କ୍ୟାପ୍, ତାକୁ ରଖିଦବା। ମଝିରେ ମଝିରେ ଯଦି ଖରା ଦେଖେଇବେ ତାହେଲେ ବହୁତ ଭଲ। ବହୁତ ଦିନ ପର୍ଯ୍ୟନ୍ତ ଆପଣ ଏହାକୁ ରଖିକି ଖାଇପାରିବେ। ପୁରା ଗୋଟେ ବର୍ଷ ରହିବ, ଖରାପ ହବନି। ତାହେଲେ ଏଇ ଆଚାରକୁ ତିଆରି କରି ନିଶ୍ଚିତ ଭାବେ ଜଣେଇବେ କେମିତି ଲାଗିଲା।